ହେଲା ଆଜି କଣ ବନେଇବା? ଆଜି ମାମା ଅଣ୍ଡା ପକୋଡ଼ା ବନେଇବା। ହଉ ଠିକ୍ ଅଛି, ଆସ ବନେଇବା। ଚାଲନ୍ତୁ ଅଣ୍ଡା ପକୋଡ଼ା ବନେଇବା। ଅଣ୍ଡା ପକୋଡ଼ା ପାଇଁ ମୁଁ ଅଣ୍ଡା ସିଝେଇ ନେଇଛି। ଏବେ ଚାଲନ୍ତୁ କାଟି ନେବା। ଦେଖନ୍ତୁ ମୁଁ ସବୁ ଅଣ୍ଡା ଗୁଡ଼ିକୁ କାଟି ନେଇଛି। ଏବେ ଚାଲନ୍ତୁ ବନେଇବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ କିଛି ଆରାରୁଟ୍ ପାଉଡର୍ ଦେବା। ଆରାରୁଟ୍ 2 ଚାମଚ ଦେବା। ଏବେ ଦେଖନ୍ତୁ କିଛି ବେସନ ଦେବା। ଏବେ ମୁଁ କିଛି ମସଲା ନେଇଛି। ଲଙ୍କା ପାଉଡର, ଗରମ ମସଲା, ଚିକେନ ମସଲା, ଜିରା ପାଉଡର, ଧନିଆ ପାଉଡର, ହଳଦୀ ପାଉଡର। ଏବେ ଏଥିରେ ଆଡ୍ କରିଦେବା। ଏବେ କିଛି ଅଦା ରସୁଣ ପେଷ୍ଟକୁ ଦେବା। କିଛି ଖାଇବା ସୋଡ଼ା ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କିଛି କସ୍ତୁରୀ ମେଥିକୁ ଏମିତି କରିକି ଦେବା। ଏବେ ଏହାକୁ ପାଣି ଦେଇ ମିକ୍ସ କରିବା। ଦେଖନ୍ତୁ ଏହା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ ତେଲରେ ଛାଣିବା। ଦେଖନ୍ତୁ ତେଲ ଗରମ ପାଇଁ ଆମେ ବସେଇ ନେଇଛେ। ଏବେ ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡା ଗୁଡ଼ିକୁ ଦେଇଦେବା। ଦେଖନ୍ତୁ ଆମର ଅଣ୍ଡା ଗୁଡ଼ିକୁ ପକେଇ ନେଇଛି। ଏବେ ଚାଲନ୍ତୁ ଓଲଟେଇବା। ଏବେ ଦେଖନ୍ତୁ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ ଆମର ଅଣ୍ଡା ପକୋଡ଼ା ରେଡ଼ି ହେଇଗଲା। ଆପଣମାନେ ବନାନ୍ତୁ, ଖାଆନ୍ତୁ, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।